সস্মিতা রাও মহোদয়া অনুরোধ করে আছে মঞ্চ প্রদান করার কবিতা রাখেন। শ্রীমতী সস্মিতা রাও ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ହେଲା ଅବସମ୍ଭାବୀ ଜୀବନ। କାହାର ଅସମ୍ଭାବ ଭାବୁଛନ୍ତି ଏମାନେ କି ଜଣେ, ଜୀବନ ବଳି ପଡ଼ୁଛି, ଏଠି ନିରବି ଯାଇଛି ଅନେକ ଅଦମ୍ୟ ଆଶା। ପରିବର୍ତ୍ତନ ନାଁରେ ଆଜି ସମ୍ଭ୍ରମ ଚାଲିଛି, ପରିବର୍ତ୍ତନ ନାଁରେ ଆଜି ସମ୍ଭ୍ରମ ଚାଲିଛି। ଆପଣାର ଭୂସ୍ୱାମିତ୍ୱ ଘରେ ନିଜର ଆଳିମାଳିକା ଧରି ଆଲମ୍ବ ଆଳୟର ସନ୍ଧାନରେ, ଆଲମ୍ବ ଆଳୟର ସନ୍ଧାନରେ ଆଜି ଚାରିଆଡ଼େ ହାହାକାର, ଉଜୁଡ଼ା ଭିଟାମାଟିର ବୁକୁପଟା ଚିତ୍କାର, ହସ ଢାଳୁଥିବା ଆକାଶଟା ମଧ୍ୟ କଳା ଧୂଳିରେ ଆଚ୍ଛନ୍ନ, ଅଯାଚିତ ବିବର୍ତ୍ତନ ଭୂରିରେ ନିଷ୍ପେଷିତ ନିରୀହ ମଣିଷ। ସବୁଠି ସବୁଠି ଶୂନ୍ୟତା ହାହା ହତାଶ, ଚିର ସବୁଜ ଜଙ୍ଗଲଟା ତାର ଚିରହରି ଧରାଇ ଗୁମସୁମ ହୋଇଯାଇଛି। ନଦୀ ତଟଟି କେବେଠୁ ବଞ୍ଜର ପଡ଼ିଛି, ବୁଲି ଯାଇଛି ତାର ଛଳ ଛଳ ନାଦ ଝଙ୍କାର, ତରାଣି ଡବ ଡବ ତରାଣି ଡବ ଡବ ପଖାଳ କଂସାରେ ଉଙ୍କି ମାରୁଛି ମରୁଡ଼ିର ପାଦ ଚିହ୍ନ। ଜଙ୍ଗଲୀ ଜୀବନର ଆଦିମ କାଇଦା ତାକୁ ଅସମର୍ଥ କରି ତଳିଛି, ସେ ବୁଝିବାକୁ ଅନଭିଜ୍ଞ ବିଜ୍ଞ ସହରୀମାନଙ୍କର ଇନ୍ଦ୍ରିୟ ପ୍ରରଚନାର ପ୍ରହରୀ। ସେ ବୁଝିବାକୁ ଅନଭିଜ୍ଞ ବିଜ୍ଞ ସହରୀମାନଙ୍କର ଇନ୍ଦ୍ରିୟ ପ୍ରବଞ୍ଚନାର ପହରେଟା, କେବେଠୁ ଶୁଖିଯାଇଥିବା ଆଖି କରଡ଼ରୁ ଲୁହତକ ଦାନ୍ତନା ଖେଳି ଜଣାଇ ଦେଉଛି ପେଟ ଭକର ତୀବ୍ରତା। ତଥାପି କଙ୍କାଳ ସାର ଚମଡ଼ା କଳାପ ତଳେ ଏବେ ବି ବଞ୍ଚି ରହିଛି ଅବସମ୍ଭାବୀ ଜୀବନଟା। ଧନ୍ୟବାଦ। ସମସ୍ତ ଗୁମର ମୋ କବିତା ଦେଶ। ସାରା ଆକାଶକୁ ଢାଙ୍କି ଥିଲା ଅନ୍ଧାର, କେହି ଜଣେ ଜାଳିଦେଲା ଦୀପଟିଏ ଯେ ଦେଖିପାରିଲେ ଆଖି ଥିବା ଲୋକ, କେହି ଜଣେ ଜାଳିଦେଲା ଦୀପଟିଏ ଯେ ଦେଖିପାରିଲେ ଆଖି ଥିବା ଲୋକ। ସତ ମିଛ କହିଲେ ଆଖି ନଥିବା ଆଉ ଥୋକ ଲାଗିଲା ଲଢ଼େ, ଖୁମ୍ପା ଖୁମ୍ପିରେ କିଛି ହେଲେ ଶବ, କିଛି ହେଲେ ଶାଗୁଣା, ଆଉ କିଛି ଜିଦ୍ କଲେ ପୋଡ଼ାଇଟା ଭାଙ୍ଗି ପରଖିବାକୁ ତା ଭିତରର କଞ୍ଚା ମାଟିର ସତ୍ୟତା, ଆଉ କିଛି ଜିଦ୍ କଲେ ପୋଡ଼ାଇଟା ଭାଙ୍ଗି ପରଖିବାକୁ ତା ଭିତରର କଞ୍ଚା ମାଟିର ସତ୍ୟତା। ମୁଖାଗ୍ନି ପରେ ଗୁଡ଼ ମାରିବାକୁ ଯାଉଥିବା ସତ୍ୟ ବାପା ମା ଛେଉଣ୍ଡ ସେ ପିଲାଟି ପାଇଁ, ମୁଖାଗ୍ନି ପରେ ଗୁଡ଼ ମାରିବାକୁ ଯାଉଥିବା ସତ୍ୟ ବାପା ମା ଛେଉଣ୍ଡ ସେ ପିଲାଟି ପାଇଁ ରଖିଦେଇଗଲେ ସେମାନେ ଗା କୋଡ଼ି ଉଦାଳ ଆଉ କିଛି ରକ୍ତର ଦା, ଗା କୋଡ଼ି ଉଦାଳ ଆଉ କିଛି ରକ୍ତର ଦା, ଯାହାକୁ ନେଇ ଗଢ଼ିବାକୁ କୁହାଗଲା ନିଜ ପାଇଁ ଗୋଟେ ଦେଶ। ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ସରଳବା ବେହେରା ମହୋଦୟଙ୍କୁ, ସେ ଆସି ତାଙ୍କ ଲେଖା ଏ ମଞ୍ଚରେ ରଖିବେ। ସରଳବା ବେହେରା ମହୋଦୟ। କୟା କାଠର ପତଳା ଆଞ୍ଚରେ ଥାଇ ମାସେ କି ଦେଲା ତାଳୁ ତଳିବା, ସେବେଠୁ ଆଜି ଯାକେ ମୋ ଦେହରେ ଅଗ୍ନିସ୍ନାନର ଡହକ, ନିଆଁର ତତଲା ଆଞ୍ଚ ପଛି ଦେଇଛି ମୋ ଦେହର ଯାବତ ଆଇଁଷଣିଆ ଗନ୍ଧ। ତିନି ଦିନର ରକ୍ତ ସ୍ନାନ ପରେ ମୁଁ ଏବେ କହିପାରିବି ଗଲେ ତମାମ ବୃଦ୍ଧିର ପାପ ତମେ ସ୍ୱୀକାର କର କି ନ କର, ତମେ ସ୍ୱୀକାର କର କି ନ କର, ତଥାପି ମୁଁ ଚିପୁଡ଼ି ଚାଲିଥାଏ ତମ ତୃଷାର୍ଥ ଅଠରେ, ମୋ ଛାତିର ଯେତେକ ବଳକା ଅମୃତ, ମୋ ଛାତିର ଯେତେକ ବଳକା ଅମୃତ। ଫାଳ ଫାଳ ଖଣ୍ଡ ଭିତରେ ବି ମୁଣ୍ଡଟେ ପୁଥାଏ, ପାପୁଲିଏ
ଫଳେ ଯିବାର ସୁଖ। ପୁଲୱାମା ହେଉ କି ପଠାଣକ, ପୁଲୱାମା ହେଉ କି ପଠାଣକ, ସିଝିବାର ସାଙ୍କୁଡ଼ା ଚିହ୍ନ। ଦିଲ୍ଲୀ ହେଉ କି ପଲ୍ଲୀ, ତାତିର ତତନାପଣ, ଶୀତଳି ପାରାଣୀ, ମାଣ୍ଡିଆ ଯାଉ କି ଗଜା ଧାନର ଗହମ। 84 ଡିଗ୍ରୀରେ ଜଳୁଥାଏ ମୋ ଦେହ, ତଥାପି ସିଝିପାରେନି ଧଡ଼ି ନାୟକ ଚାଖଣ୍ଡିଆ ପେଟର ଭୋଗ। ସିଝି ଖତ ହୋଇସାରିଥାଏ ତା ଆଗରୁ ତମାମ ମାନବିକତା ଓ ଭାଇଚାରାର ଭୋଗ। ଚଟକଳ ହେଉ କି ଚକ୍ରବ୍ୟୁହ, ଛିଟିକି ପଡ଼େ ଭାଇର ଭାଗ। ବିଜାପୁର ହେଉ କି ବିଧାନ ଗୃହ, ସବୁଠି ଆଞ୍ଚୁଳି ହୋଇଯିବାର କି ଗୋଟେ ବିକଳ ଦାଗ। ତମ ପାଇଁ ମୁଁ ଥିଲି ପରା ରାଧା, ତମ ପାଇଁ ମୁଁ ଥିଲି ପରା ରାଧା, ତମ ସ୍ୱପ୍ନ ପାଇଁ ମୁଁ ସୁହା, ତମ ଶାନ୍ତି ପାଇଁ ମୁଁ ଦୀର୍ଘା, ତମ ସନ୍ତୁଷ୍ଟି ପାଇଁ ମୁଁ ବହୁଧା। ତଥାପି ଜାଣୁଛ ଜାନ୍ତବ ପଣଟେ ମୋତେ ଏକା କହି ପାଇବାର। ଦେଖ ଦେଖ ମୁକ୍ତ ଅଛି ମୋ ଛାତିର ଛପର, ସେଠି ଏକାମିତି ଏକଲା କ'ଣ ବଙ୍ଗ ହେଉ କି ଭଲସର। ଆରେ ବାଜି, ଆରେ ଉଦ୍ଧାମ, ଆରେ ଭଗତ, ଆରେ ଲକ୍ଷ୍ମଣ, ଆତୁରତାର ଆତ୍ମା ମାତ୍ମାପଣକୁ ଭିଡ଼ି ଧରି ଜିଇଁବା ଜୀବନଟେ ତୁଚ୍ଛା ପ୍ରେମର ନିରୁତା ଭଲ ପାଇବାର। ବିଶ୍ୱାସ କର ଦିନ ଦ୍ୱିପହରେ ବି ସପନ ଦେଖୁଛି ଏ ମାଟି, ଏ ମାଟି ବାର ବାର ଅନେକ ବାର। କବିତାର ଶୀର୍ଷକ ମୋ ମାଟି ମୋ ମା। ଧନ୍ୟବାଦ। ମୋର କବିତାର ଶୀର୍ଷକ ଦେଶ କହିଲେ ସାଧା କାଗଜ ଛୁଟିରେ କିଛି ରେଖାଙ୍କିତ ଚିତ୍ର ନୁହେଁ। ଦେଶ କହିଲେ ସାଧା କାଗଜ ଛୁଟିରେ କିଛି ରେଖାଙ୍କିତ ଚିତ୍ର ନୁହେଁ। ଦେଶ ମୋ ମାଟି ଅଗଣା, ମୋ ନୁଆଡ଼ିଆ ଛକର ଗାଁ, ସୀମାହୀନ ବିଲମାଳ, ପାହାଡ଼ ଛନ, ତତଲା ମାଟିର ପାଦ ଧୋଇ ଦିଏ ରତ୍ନଗର୍ଭା ସାଗର, ନେଣ୍ଠା ନେଣ୍ଠା ଫୁଲଠାରେ ମହକେ ଜଙ୍ଗଲ, ଆକାଶକୁ ଛୁଇଁପାରେ ଗିରି ପର୍ବତ ରମାଣ। ଦେଶ କେବଳ ଦର୍ଶାଯାଉଥିବା ମାନଚିତ୍ର ନୁହେଁ, ଦେଶ କେବଳ ଦର୍ଶାଯାଉଥିବା ମାନଚିତ୍ର ନୁହେଁ। ମୋ ଦେଶ ମଣିଷ, ପ୍ରାକୃତିକ ସମ୍ପଦ, କାଶ୍ମୀରଠୁ କନ୍ୟାକୁମାରୀ ଯାଏ, ବୁଢ଼ାଠୁ ଛୁଆ ଯାଏ, ଝିଅଠୁ ବୋହୂ ଯାଏ, ସବୁରି ମୁହଁରେ ଧାରେ ମିଠା ଅଛି। ଦେଶର ଉନ୍ନତି କି ସୁରକ୍ଷା ନଥାଏ ସ୍ଲୋଗାନରେ, ଦେଶର ଉନ୍ନତି କି ସୁରକ୍ଷା ନଥାଏ ସ୍ଲୋଗାନରେ, ଅବା ଭାଷା ଆନ୍ଦୋଳନ। ଦେଶ ତ ଥାଏ ଶ୍ରମିକର ଶ୍ରମରେ, ଦେଶ ତ ଥାଏ ଶ୍ରମିକର ଶ୍ରମରେ, କୃଷକର ଝାଳରେ, ସୈନିକର ଲହୁରେ, ଦେଶ ଥାଏ କାଦୁଅ ମାଟିରେ, ମେହେରବୀର ମୁଠାଏ ଅନ୍ନରେ। ଦେଶ ପୁଣି କାନ୍ଦେ ଘୁମୁରି ଘୁମୁରି, ମୋ ଦେଶ ପୁଣି କାନ୍ଦେ ଘୁମୁରି ଘୁମୁରି, ଯେବେ ଲାଲ ହୋଇଯାଏ ବରଫର ପାହାଡ଼। ମୋ ଦେଶ ପୁଣି କାନ୍ଦେ ଘୁମୁରି ଘୁମୁରି, ଯେବେ ଲାଲ ହୋଇଯାଏ ବରଫର ପାହାଡ଼, ସୁକୁମାର ଜଙ୍ଗଲ, ଥର ମରୁଭୂମି ବାଲିର ପ୍ରାନ୍ତ। ଦେଶ ନଥାଏ ନିର୍ବାଚନୀ ଇସ୍ତାହାର, ଦେଶ ନଥାଏ ନିର୍ବାଚନୀ ଇସ୍ତାହାରରେ, ମନ୍ତ୍ରୀଙ୍କର ଭାଷଣରେ, ଅବା ଲାଞ୍ଚଖର ଅଧିକାରୀର ନିର୍ଦ୍ଦୟ ଶୋଷଣରେ। ଦେଶ ତ ଥାଏ ନିଷ୍ପାପ ଶିଶୁଟିଏ ଯେବେ ଅଗଷ୍ଟ 15 କି 26 ଜାନୁଆରୀରେ ଭାରତ ମାତା କି ଜୟ ବେଦମନ୍ତ୍ର କହି ତ୍ରିରଙ୍ଗା ପତାକା ଧରି ଯେବେ ଧାଉଥାଏ ଦୂର ଦିଗ୍ବଳୟ ଆଡ଼େ, ଦେଶ ସେଇଠି ହିଁ ଥାଏ। ମୋ ଦେଶ ସେଇଠି ହିଁ ଥାଏ।